ସ୍ୱାମୀମାନଙ୍କର ବି ଏଇ ସାବିତ୍ରୀ ଦିନରେ ବି କାମ ଥିବ। ଆରେ ତମେ ଗୋଟେ ଦିନ ଘରେ ରହିପାରିବନି ନା? ତ ସ୍ତ୍ରୀମାନଙ୍କ ମନ କେତେ ଦୁଃଖ ହେଉଛି ତମେ କାହିଁ ବୁଝିବ? ଏମିତିଆ ଖାଲି କାମ କାମ କାମ। ମଲା, ଆଜିକାଲି ଯେଉଁ ସାବିତ୍ରୀ ସବୁ କରୁନ୍ତି, ଛି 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 ଛି। ସ୍ୱାମୀମାନଙ୍କୁ ଟୋଟାଲି ସମ୍ମାନ ଦେଉନାହାନ୍ତି। ଆଲୋ, କୁକୁର ମାଙ୍କଡ଼ ଭଳିଆ ବ୍ୟବହାର କରୁଛନ୍ତି। ଆଉ କି ସାବିତ୍ରୀ ତମେ ହେଇଛ? ହାଁ, କି ସାବିତ୍ରୀ ତମେ ହେଇଛ? ଆଲୋ ମାଇପେ ମାନେ ଆଉ ସିନ୍ଦୁର ଲଗାଉନାହାନ୍ତି, ଏଇ ଯେଉଁ ଚୁନା ସିନ୍ଦୁର ନା ଗୋଟେ ଲିପିଷ୍ଟିକ୍ ଭଳିଆ ଏଇଟା ଗୋଟେ କ'ଣ ଲମ୍ବାଟା ଆଣି ଦେଉଛନ୍ତି 40 ଟଙ୍କା। ସେଇଆକୁ ଓଠରେ ଲଗାଇ ପଡ଼ୁଛନ୍ତି, ଆଖିରେ ଲଗାଇ ନେଉଛନ୍ତି, ପୁଣି ମଥାରେ ଲଗାଇ ନେଉଛନ୍ତି। ଆଉ ଶଙ୍ଖା କେହି ପିନ୍ଧୁନାହାନ୍ତି, କ'ଣ ଗୋଟେ ପ୍ରିଣ୍ଟେଡ଼ ଶଙ୍ଖା କ'ଣ ଗୋଟେ ପିନ୍ଧିଲାଣି। ଆରେ ତମେ ସିନ୍ଦୁର ଲଗେଇବନି ଚୁନା ସିନ୍ଦୁର, ତାହେଲେ ବେଦିରେ ବସିଲା ବେଳେ ତମେ ସେ ଲିପିଷ୍ଟିକ୍ ଭଳିଆ ସିନ୍ଦୁର ଲଗାଉନ, ସେଇଟା ହବନି ଆଉ ନା? ସବୁ ଆଜିକାଲି ସବୁ ଦେଖା ଦେଖି, ଖାଲି ତ ଦେଖା ଦେଖି ହେଉଛନ୍ତି ଆଉ। ହଉ ଛାଡ଼, ଏବେ ଖାଲି ସାବିତ୍ରୀ କରୁଛନ୍ତି ଫଟୋ ଉଠେଇବା ପାଇଁ, ନହେଲେ କ'ଣ? ଆମ ବେଳରେ ତ ସେମିତି କିଛି ନଥିଲା। ଏଇନା ଖାଲି ସ୍ୱାମୀମାନଙ୍କୁ ପୂଜା କରୁଛନ୍ତି। ଥାଳି, ଦୁବ, ଫୁଲ, ସିନ୍ଦୁର, ଚନ୍ଦନ ରୁ ସ୍ୱାମୀ ନେଇ ଚେୟାର ଉପରେ ବସେଇ ନେଉନ୍ତି। ତାପରେ ଫୁଲ ଦୁବ ପକେଇକି ପୂଜା କରିଦେଉନ୍ତି। ସେଠୁ ଭୋଗ ଟିକେ ତାକୁ ଖୋଇ ନେଉନ୍ତି। ଏବେ ଗ୍ଲାସ ଭିତରେ ସ୍ୱାମୀ ଗୋଡ଼ ବୁଡ଼େଇ ନେଉଛି, ସେ ପାଣିକି ପିଇ ଯାଉନ୍ତି ଢକ ଢକ କରିକି। ତମେ ଏମିତି ପିଅ, ସବୁବେଳେ ପିଅ ନା ଏମିତି ଖାଲି ଦେଖେଇ ହେଉଛ? ଏମାନେ ସବୁ ଅଲାଜୁକ ଗୁଡ଼ାକ, ଅଲାଜୁକ ଗୁଡ଼ା ଖାଲି ସାବିତ୍ରୀ କରୁଛନ୍ତି। ଆମେ ସେତେବେଳେ ଯେତେବେଳେ ସାବିତ୍ରୀ କରୁଥିଲୁ, ଇଏ ଯୋଉ ଗେରସ୍ତ ମାନେ ଘରେ କେତେବେଳେ ରହନ୍ତିନି। ଏଇନା ତ ଖାଲି ହ୍ୱାଟ୍ସଅପ୍ କି ଫେସବୁକ୍, ଇନଷ୍ଟାଗ୍ରାମରେ ତମେ ଫଟୋ ଦେଇନ, ତାହେଲେ ତମେ ଆଉ ସାବିତ୍ରୀ କରିନ। ସବୁ ଆମ ଘରୁ ଯୋଉ ସାବିତ୍ରୀକି ସବୁ ଆସିଥିବ, ସବୁ ଆମ ନଣନ୍ଦ ମାନେ ସବୁ ନେଇଯାଆନ୍ତି। ଆଉ ସାବିତ୍ରୀରେ କି ସାବିତ୍ରୀ କର କା, ଆମେ ଟୋଟାଲି ଜାଣିନୁ ସାବିତ୍ରୀ ଫାବିତ୍ରୀ କ'ଣ ହଇ। ଆଉ ଏଇନା ଖାଲି ସ୍ୱାମୀମାନଙ୍କୁ ଧରିକିରି ଫଟୋ ଉଠଉଛନ୍ତି, ପୂଜା କରୁଛନ୍ତି। ସେ କଥା ଗୁଡ଼ାକ ଛାଡ଼, ସେଗୁଡ଼ା ଆଉ ଭଲ ଲାଗୁନି। ଆଉ ଆମକୁ କିଏ ପଚାରୁଛି? ଏଇନା କ'ଣ ନିର୍ଜଳା ଉପବାସ ରହୁଛନ୍ତି। ଆମର ସେତେବେଳେ ସେମିତିଆ କିଛି ନଥିଲା। ଆଉ ଏଇନା ଖାଲି ଅନଲାଇନ୍ ଯୁଗ ହେଇଗଲା, ସବୁ ପ୍ରକାର ଚାଲିଛି। ଆଉ କିଛି ମାଇପେ ଅଛନ୍ତି, ଏଇଟା ଅଲାଜୁକ ଗୁଡ଼ାକ ଆସିକି ପଚାରିବେ, ଆଲୋ ତୋ ବୋପା ଘରୁ ଭାର ଆଇଲେଇଁ? ଆଉ ତାଙ୍କର ସାଡ଼େ ଆସିନଥିବ, ପୁଣି ସିଏ ଆସି ଅନ୍ୟକୁ ପଚାରିବେ, ଆଉ ତୋ ବୋପା ଘର କ'ଣ ଦେଇନ୍ତି, କେତେଟା ଲୁଗା ଦେଇନ୍ତି, କ'ଣ ସବୁ ଭାର ଦେଇନ୍ତି, ପନିପରିବା ଦେଇନ୍ତି କି ନାହିଁ? ଆରେ ତମର ଏତେ କଥାରେ କ'ଣ ଅଛି? ତମେ ଆଇଛ ସାହି ପଡ଼ିଶା, ତମେ ଏତେ କଥା କାହିଁ ପଚାରିବ? ହଁ, ନିଜର ସାଡ଼େ ଆସିନଥିବ, ପୁଣି କହିବେ, ହେଲେ ମୋ ବୋପା ଘର ଚାରି ଚାରିଟା ଲୁଗା ଦେଇଛି, ମୋ ଭାଉଜ କ'ଣ କମ୍ ଜିନିଷ ଦେଇଛି ନା କ'ଣ? ଆରେ ହେ, ତମେ ପର କଥାରେ ଭାରି ମୁଣ୍ଡ ପୁରଉଛ। ହଁ, ତମର କ'ଣ ଅଛି? ସାଡ଼େ ଯାହାକୁ ପଚାରୁଥିବ ତା ମନ କେମିତି ଥରେ ଜାଣିଛ? ଆଉ ତାର ଆଇଲା କି ନ ଆଇଲା, ତା ବାପ ଘରେ ଅଛି କି ନ ଅଛି, ସେସବୁ ନାହିଁ। ଏ ପର ଲୋକ ଗୁଡ଼ାକ ଖାଲି ପର ଚର୍ଚ୍ଚା କରିବାକୁ ପଳେଇ ଆସିବେ। ଏମିତିଆ ମାଇପେ ମାନଙ୍କୁ ଟୋଟାଲି ଘରେ ପୁରେଇବନି। ହୁଁ ହୁଁ ମୁଁ ଯାଇଲେ ମା, ମୁଁ କାହିଁ ଏଠି ବଇଛି? ମୁଁ ଯାଇ ଦେଖେ ତାଙ୍କର କ'ଣ ହେଲା, ତାଙ୍କର ଭାର ଆସିଲେ କି ନାହିଁ। ମୁଁ ଯାଉଛି। ଆଲୋ ତୋ ବୋପା ଘରୁ ଭାର ଆଇଲେଇଁ ନା? କେହି ଆମ ଘରୁ ଆସିନାହାନ୍ତି, ଆଉ କ'ଣ କରିବି? ଦିଦିଟା ଭାଇ ଘରେ, କିନ୍ତୁ ସାବିତ୍ରୀ, ରଜ, ସେଇଠୁ କ'ଣ ଅଷ୍ଟମୀ ଆଉ ଭାଇମାନଙ୍କ ଗୋଡ଼ ମୋ ଦୁଆରେ ପଡ଼େଇନି। ସେମାନେ ଭଉଣୀଟା ତାଙ୍କର ଅଛି ବୋଲି ସେ ଟୋଟାଲି ଭୁଲି ଯାଇନ୍ତି। ଯେତିକି ଦିନ ବାପା ମା ବଞ୍ଚିବେ, ସେତିକି ଦିନ ଯାହା ଝିଅ ଘର ଦେଖିବେ। ଆଉ ବାପା ମା ମଲା ପରେ ଆଉ ମାନେ ଝିଅଟାକୁ କେହି ପଚାରନ୍ତିନି। ଆଉ ଭାଇମାନେ ଥାଇକି ଯାହା, ନଥାଇକି ସେଇଆ। ଭଉଣୀ ଘରକୁ ଟିକେ ଆସିବନି, ଓଷା ବାହାରେ ଟିକେ ଆସିବନି, ସବୁ ସବୁ କବାଟ ପକେଇ ନେଇନ୍ତି। ସେମାନେ କାହିଁ ବୁଝିବେ? ତମେ ତମ ପାଖରେ କ'ଣ ଟଙ୍କା 500 ନାହିଁ ଯେ ଜିନିଷ ଟିକେ ଆଣିକିରି ଘରେ ପହଞ୍ଚିବାକୁ? ଟିକେ ଭଉଣୀର ମନ କଥା ବି ଟିକେ ବୁଝିପାରୁନ? ଟିକେ ଆଇଲେ ଭଉଣୀକି ଟିକେ ଖୁସି ଲାଗନ୍ତା, ଟିକେ ଦେଖନ୍ତା ଭାଇମାନଙ୍କୁ। ଭାଇମାନଙ୍କର କିଛି ନାହିଁ, ଖାଲି ତ ଭାଉଜ କଥାରେ ନାଚିଲେ। ଆଉ ଆଉ ଭଉଣୀକୁ କିଏ ପଚାରୁଛି? ଆଜିକାଲି ଭଉଣୀ ମଲେ କେତେ, ଗଲେ କେତେ, କେହି ଶୁଣୁନାହାନ୍ତି। ଆମ ଦୁଃଖ କଥା କିଏ ଶୁଣିବ? କେହି ନାହାନ୍ତି। ଆଉ ଇଏ ସାହିରେ ସବୁ ଅଛନ୍ତି ମାଇପେ ମାନେ ପଚାରିବାକୁ, ପୁଣି ନିଆଁରେ ଘିଅ ଢାଳିବାକୁ। ଆରେ ଆମ ମନ କେତେ ଦୁଃଖ ହେଉଛି ଆମେ ଜାଣିଛୁ। ଅନ୍ୟମାନେ ଜାଣିକି ବି କ'ଣ କରିବେ? ଏଗୁଡ଼ାକ ନିଜ ରକ୍ତ ତ ପଚାରୁନି, ଆଉ ଇଏ ସାହି ପଡ଼ିଶା କ'ଣ କରିବେ? କିଛି କଥା ନାହିଁ, ମନ ଦୁଃଖ ବି ନାହିଁ। ନିଜ ସ୍ୱାମୀ ପାଖରେ ଅଛି ତ ଭଲ। କେହି ଦେଲେ ଦିଅନ୍ତୁ, ନହେଲେ ନାହିଁ। ଆଉ ତ କିଛି ଅଛନ୍ତି ସ୍ତ୍ରୀ ଲୋକ, ତାଙ୍କ ପାଖରେ ସୁନା ଗହଣା ଟଙ୍କା ପଇସା ସବୁ କିଛି ଅଛି, କିନ୍ତୁ ପାଖରେ ସ୍ୱାମୀ ନାହିଁ। ସ୍ୱାମୀ ଆଡ଼େ ସାଡ଼େ ଯାଇ ପଉଥିବ ଅଲଗା ମାଇପମାନଙ୍କ ପାଖରେ। ଆଉ ସିଏ ସେମିତି ସମ୍ପର୍କ ଲାଭ କ'ଣ? ହଁ, ଏଇନା ଦେଖୁନ, ଏଇ ସହରୀ ଝିଅଙ୍କ ପାଖକୁ ପଳାଅ, ଖାଲି ବ୍ରାଣ୍ଡେଡ଼ ବ୍ରାଣ୍ଡେଡ଼ ହେବେ। ଆମ ପାଖେ ବ୍ରାଣ୍ଡେଡ଼ ଲୁଗା, ବ୍ରାଣ୍ଡେଡ଼ ସବୁ ଜିନିଷ ତ ବ୍ରାଣ୍ଡେଡ଼। ଆଉ କିନ୍ତୁ ସ୍ୱାମୀ ବ୍ରାଣ୍ଡେଡ଼ ହେଇନଥିବ, ସ୍ୱାମୀ ସେଟା ଚାରିଆଡ଼େ ବାର ଦ୍ୱାରେ ବୁଲୁଥିବ। ଆଉ ଏମିତି ଲାଭ କ'ଣ? ଆମ ପାଖରେ କିଛି ନଥାଉ, ସୂତା ଲୁଗା ଖଣ୍ଡେ ପଛକେ ଥାଉ, ଆମେ କିନ୍ତୁ ଖୁସିରେ ଅଛୁ। ସିଏ ଆମକୁ କହିବେ, ତମର କ'ଣ ଅଛି କି? ହଁ। ଗୋଟେ ଲୁଗା ଗୋଟେ ଭଲ ପିନ୍ଧି ପାରୁନାହାନ୍ତି, ଭଲ ଖାଇ ଖାଇପାରୁନାହାନ୍ତି, କୁଆଡ଼େ ବୁଲିବାକୁ ଯାଇପାରୁନାହାନ୍ତି। ତମ ପାଖେ କ'ଣ ଅଛି? ସେଇ ପଇସା। ପଇସା ଥାଇକି ଲାଭ କ'ଣ? ପଇସା ଗୁଡ଼ାକ କ'ଣ ହେବ?